କୌଣସି ମତେ ଅନ୍ତତଃ ନିଜର ଜୀବନକୁ ଶେଷ କରିକି ଯଦି ସେଥିରେ ସମାଧାନ ଯେଉଁଥିରେ ନାହିଁ, ସେ କଥାକୁ କେହି ନ ଆଦରନ୍ତୁ। ସେ କଥା ପାଇଁ ସମାଜର ସମସ୍ତ ବ୍ୟକ୍ତି, ସମସ୍ତ ସମାଜର ସମସ୍ତ ମୁଖିଆ ଏବଂ ବିଶେଷ କରିକି ଯେଉଁମାନେ କୌଣସି ବି କାରଣରୁ ପୀଡ଼ିତ କିମ୍ବା ପୀଡ଼ିତା ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆଇନଗତ ଦିଗକୁ ପ୍ରାଥମିକତା ଦିଅନ୍ତୁ ଏବଂ କୌଣସି ଜାଗାରେ କୌଣସି ଅସୁବିଧା ହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ସମସ୍ତଙ୍କ ଦ୍ୱାର ଖୋଲା ଅଛି। ଆପଣଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନାର ସମାଧାନ କରିବା, ଇଏ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ପ୍ରାଥମିକତା ଦେବା ଏବଂ ଏଭଳି ଅଭାବନୀୟ ସ୍ଥିତି କେମିତି ନ ହେବ, ସେଥିପାଇଁ ଯାହା ପଦକ୍ଷେପ ନେବା କଥା ସେ ବାବଦରେ ବି ସରକାର ଆଗକୁ ତାର ପୁରା ପ୍ରକ୍ରିୟା ଜାରି ରଖୁଛନ୍ତି। ସେ ସମସ୍ତ ଘଟଣାର ତଦନ୍ତ କେବଳ ନୁହେଁ, ସେ ସମସ୍ତ ଘଟଣାର ନିରାକରଣ କେମିତି ହେବ ସେଥିପାଇଁ ସରକାର ପୁରା ଗମ୍ଭୀରତାର ସହିତ ସେ କଥାକୁ ନେଇଛନ୍ତି ଏବଂ ସେ କଥାର ବ୍ୟବସ୍ଥା ବି ଚାଲିଛି। ବିରୋଧୀ ଟାର୍ଗେଟ କରିବା, ବିରୋଧୀଙ୍କ କାମ ହେଲା ସତ ମିଛ କହି କିଛି କଥାରେ ଟାର୍ଗେଟ କରିବା। ସେ ଟାର୍ଗେଟ କରନ୍ତୁ, ଆମେ ସେଥିପାଇଁ ବ୍ୟଥିତ ନୁହେଁ। କିନ୍ତୁ ଆମେ ବ୍ୟଥିତ ଏଇଥିପାଇଁ ଯେ ଯେଉଁ ଜୀବନ ହାନି ହେଉଛି କି ଯେଉଁଭଳି ଭାବରେ କେହି କଷ୍ଟ ସ୍ୱୀକାର କରୁଛନ୍ତି, ସେ କଥା ଯେମିତି ଆଗାମୀ ଦିନରେ ନ ହଉ, ଆମେ ସେଇ କଥାଟାକୁ ପ୍ରାଥମିକତା ଦେଉଛୁ। ଯେଉଁଭଳି ଯେଉଁ ଜାଗାରେ ସେଭଳି ଘଟଣା ନଜରକୁ ଆସୁଛି, ସେ ଜାଗାରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନିଆଯିବ ମଧ୍ୟ। ଗଞ୍ଜେଇ ମାଦକ ଦ୍ରବ୍ୟ ପାଚେରୀ ଉପରୁ ଛାଡ଼ି ଦିଆଯାଉଛି, ଡ୍ରୋନ୍ ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି? ସେ ବାବଦରେ କରାଯାଉଛି, ଯାହା ନେବା କଥା ପଦକ୍ଷେପ ନିଆଯାଉଛି ଏବଂ ଆହୁରି କଠୋର ପଦକ୍ଷେପ ବି ନିଆଯିବ। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଯେଉଁଭଳି ଭାବରେ ଅତୀତ ବର୍ଷ ବର୍ଷ ଧରିକି ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସରେ କମ୍ ତ ହେଇଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଜିରୋ ଅବସ୍ଥାକୁ ଆଣିବା ପାଇଁ ଯାହା ଯାହା ଦରକାର ତାକୁ ବି ଆମେ କରିବୁ।